ଆପଣ ତରଫରୁ ପ୍ରଥମେ ଶାରଦୀୟ ପୂଜାର ଅଭିନନ୍ଦନ ସମସ୍ତଙ୍କୁ ଓଡ଼ିଶା ଅଗ୍ନିଶମ ତରଫରୁ। ଆମର ଭୁବନେଶ୍ୱର ଉପକଣ୍ଠରେ 6ଟି ଜାଗାରେ ପୂଜା ପାଇଁ ଆମେ ସେଫ୍ଟି ଗାଇଡ଼ଲାଇନ୍ ଇସ୍ୟୁ କରୁଛୁ, ସେଥିମଧ୍ୟରୁ ବରମୁଣ୍ଡା ଗୋଟେ ଅନ୍ୟତମ। ଓ ଆପଣମାନେ ଜାଣିଥିବେ ବରମୁଣ୍ଡା ମଧ୍ୟ ବହୁତ ସଂଖ୍ୟାରେ ଲୋକ ସମାଗମ ହୁଅନ୍ତି, ସେତିକି ଆଖି ଆଗରେ ରଖି ଆମେ ଗୋଟେ ସେଫ୍ଟି ଗାଇଡ଼ଲାଇନ୍ ଇସ୍ୟୁ କରୁଛୁ। ସେଇ ସେଫ୍ଟି ଗାଇଡ଼ଲାଇନ୍ର ମୁଖ୍ୟ କିଛି ଜିନିଷ ଆପଣ କହିବାକୁ ରଖିଛେ, ଯେଉଁ ଜାଗାରେ ରାବଣ ପୋଡ଼ି ହେବ ସେଇ ଜାଗାରୁ କିଛି ନିର୍ଦ୍ଦିଷ୍ଟ ଗୋଟେ ସେଫ୍ଟି ଡିଷ୍ଟାନ୍ସ ସେମାନେ ବ୍ୟାରିକେଡ଼୍ କରିବେ ଓ ବ୍ୟାରିକେଡ଼୍ କରିଛନ୍ତି ମଧ୍ୟ। ଓ ସେଇ ବ୍ୟାରିକେଡ଼୍ ଭିତରକୁ କୌଣସି ପ୍ରକାର ପବ୍ଲିକ କି କୌଣସି ପ୍ରକାର ଲୋକକୁ ଏଲାଉ କରାଯିବ ନାହିଁ। ସେକେଣ୍ଡ ଥିଙ୍ଗ ହେଲା, ଯେଉଁ ବାଣଗୁଡ଼ିକ ରାବଣ ପୋଡ଼ିରେ ବ୍ୟବହାର ହେବ ସେଇ ବାଣଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ରେଜିଷ୍ଟର୍ଡ଼ କମ୍ପାନୀଭୁକ୍ତ ବାଣ ହୋଇଥିବା ଆବଶ୍ୟକ, ଗୋଟେ ନିର୍ଦ୍ଦିଷ୍ଟ ଡେସିମେଲ୍ର ବାଣ ହୋଇଥିବ, ସେମାନେ ନିର୍ଦ୍ଦିଷ୍ଟ ଶବ୍ଦର ବାଣ ହୋଇଥିବା ଆବଶ୍ୟକ। ଓ ଯେଉଁ ଲୋକମାନେ ବାଣ ଫୁଟେଇବେ ସେଇ ଲୋକମାନଙ୍କର ମାନସିକ ଶାରୀରିକ ଅବସ୍ଥା ସୁସ୍ଥ ହୋଇଥିବା ଆବଶ୍ୟକ। ଓ କୌଣସି ପ୍ରକାର ବୟସ୍କ ଲୋକ କିମ୍ବା ଛୋଟ ଛୁଆ କୌଣସି ପ୍ରକାର ଲେଡ଼ିଜ୍କୁ ମଧ୍ୟ ସେ ଭିତରକୁ ଏଲାଉ କରାଯିବ ନାହିଁ। ଓ ଆମର ସେଫ୍ଟି ପ୍ରିକସନ୍ ଦୃଷ୍ଟିରୁ ଓଡ଼ିଶା ଅଗ୍ନିଶମ ସେବା ତରଫରୁ ଆମର ଯେଉଁ 6ଟି ରାବଣ ପୋଡ଼ି କେନ୍ଦ୍ର ଅଛି, ସ୍ଥାନ ନିରୂପଣ କରାଯାଇଛି, ସେଇ ଜାଗାରେ ସମସ୍ତ ଜାଗାରେ ଗୋଟେ ଗୋଟେ ଆମେ ଫାୟାର୍ ଟେଣ୍ଡର ହେଇଛୁ। ଫାୟାର୍ ଟେଣ୍ଡର ମାନେ ପାଣି ସେ ଗାଡ଼ିରେ ଅବସ୍ଥିତ ଅଛି। ଓ ଆମର କର୍ମଚାରୀ ଗୋଟେ ପ୍ରତ୍ୟେକ ରାବଣ କେନ୍ଦ୍ରରେ ଗୋଟେ ଗୋଟେ ଅଫିସର ମଧ୍ୟ ନିଯୁକ୍ତ କରାଯାଇଛି। ତା ସହିତ ମାନେ ଦୁର୍ଘଟଣାଜନିତ କୌଣସି ଅଘଟଣକୁ ମାନେ ଏଡ଼ାଇବା ପାଇଁ ଆମର 3ଟି ପେଟ୍ରୋଲିଂ ଗାଡ଼ି ଆମେ ଦେଇଅଛୁ। ସେଇ 3ଟି ପେଟ୍ରୋଲିଂ ଗାଡ଼ିରେ ସମସ୍ତ ପ୍ରକାର କମ୍ବି ଟୁଲ୍ସ ମାନେ ରେସ୍କ୍ୟୁ ଗିୟର୍, କଟିଂ ଗିୟର୍ ରଖାଯାଇଛି, ଯଦି କୌଣସି ପ୍ରକାର ଆକ୍ସିଡେଣ୍ଟ ଘଟେ ଓ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଆମେ ହସ୍ପିଟାଲ୍ ପହଞ୍ଚାଇବୁ। ବରମୁଣ୍ଡା ପାଇଁ ଯେହେତୁ ଏଠି ଲୋକ ସମାଗମ ଅଧିକ ଅଛି, ତେଣୁକରି ଆମର ଏଠି ଅଧିକ କ୍ଷମତା ବିଶିଷ୍ଟ ପାଣି ଗାଡ଼ି ଗୋଟେ ଦେଇଅଛୁ, ଯାହାର କ୍ଷମତା ପାଖାପାଖି 5000 ଲିଟର ପାଣି ଅଛି। ଓ ଫାୟାରମ୍ୟାନ୍ ସମସ୍ତ ଅଗ୍ନିକ ଜଣେ ଅଫିସର ମଧ୍ୟ ନିଯୁକ୍ତ କରାଯାଇଛି ଓ ଜଣେ ସିନିୟର ଅଫିସର ମଧ୍ୟ ରହିବେ, ପ୍ରେଜେଣ୍ଟ ରହିବେ। ନିଶ୍ଚୟ ସେଗୁଡ଼ାକ ଆମେ ସେମାନେ ଦେଖିଛୁ ଯେ ସେମାନେ ଯେଉଁ ବାଣଗୁଡ଼ିକ ରଖିଛନ୍ତି ନିର୍ଦ୍ଦିଷ୍ଟ କମ୍ପାନୀ ରେଜିଷ୍ଟ୍ରେସନ୍ କମ୍ପାନୀ ଭୁକ୍ତର ବାଣ ହୋଇଥିବାର ଆବଶ୍ୟକ, ସେଟା ମଧ୍ୟ ଆମେ ଚେକ୍ କରୁଛୁ। ଏଠି ଆମର ଆଜି ହେଉଛି ବିଜୟା ଦଶମୀ, ତା ସହିତ ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଆତ୍ମସହାୟତା ପ୍ରତିଯୋଗିତା ମଧ୍ୟ ରଖାଯାଇଛି ଏବଂ ପୋଲିସ ପ୍ରଶାସନ ତରଫରୁ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରାଯାଉଛି। ଏଥିସହିତ ଆମ କମିଟି ତରଫରୁ ଆମର 100 ଜଣ ଭଲେଣ୍ଟିୟର୍ସକୁ ଆମେ ନିୟୋଜିତ କରୁଛୁ ଏବଂ ଆମର ଫାୟାର ଏକ୍ସଟିଙ୍ଗୁଇସର୍ ଆମର 10ଟି ଆମେ ରଖିଛୁ, ବାଲି ଏବଂ ପାଣି ଆମର ଡ୍ରମ୍ରେ ମଧ୍ୟ ସେଠି ରଖିଛୁ, ଏବଂ ଗୋଟେ ଆମ୍ବୁଲାନ୍ସ ଆମେ ସେଠି ରଖିଛୁ, ତା ସହିତ ଗୋଟେ ଫାୟାର ଗାଡ଼ି ମଧ୍ୟ ଆମର ଗୋଟେ ପୁରା ଟ୍ରୁପ୍ ରହୁଛି ଏଠି, ଯେଭଳି କୌଣସି ପ୍ରକାର ଏତେ ଅପ୍ରୀତିକର ପରିସ୍ଥିତି ନ ଘଟିବ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ସଜାଗ ଅଛୁ। ଏବଂ ଭକ୍ତମାନେ ସମସ୍ତେ ଆସିବେ ଆନନ୍ଦର ସହିତ କେମିତି ମାଆଙ୍କ ଆଶୀର୍ବାଦ ଲାଭ କରି ଏବଂ ରାବଣ ପୋଡ଼ି ଉତ୍ସବକୁ ଉପଭୋଗ କରି କେମିତି ଘରକୁ ଫେରିବେ ତାହା ହିଁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏଥିକି ମାଆ ଆଶୀର୍ବାଦ କରନ୍ତୁ, ସମସ୍ତ ଭକ୍ତମାନେ ଏଠି ଆସନ୍ତୁ ଆନନ୍ଦର ସହିତ, ଏଠି ରାବଣ ପୋଡ଼ି ଦେଖିବା ସହିତ ମାଆଙ୍କ ଆଶୀର୍ବାଦ ଲାଭ କରି ଘରକୁ ଫେରନ୍ତୁ। ଆମର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ବାଣ ସବୁ ଫୁଟିବା କଥା ଆମେ ସେହି ବାଣ ଆଣିଛୁ, ତା ବ୍ୟତୀତ ଆମେ କୌଣସି ତା ଦେହରୁ କେବେ ବିଚ୍ୟୁତ ହୋଇନାହୁଁ, ସେ ସରକାର ଗାଇଡ଼ଲାଇନ୍ ଆମେ ପାଳନ କରୁଛୁ।